ପାଇଲା କିଏ ନା ପଡୁଛି କାହାର। ସୁବର୍ଣ୍ଣପୁର ଉଲୁଣ୍ଡା ବନ ବିଭାଗରେ ବ୍ୟାପକ ଅନିୟମିତତା। ଆଦିବାସୀଙ୍କୁ ମୋହରା କରି ଲକ୍ଷ ଲକ୍ଷ ଟଙ୍କା ହଡପ ଅଭିଯୋଗ। ବାହାର ଲୋକଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ଚଳୁ କରିଦେଲେ, ହେଲେ ଅଠା ପଡ଼ିଦେଲେ ବନ ସୁରକ୍ଷା ସମିତି ସଦସ୍ୟଙ୍କ ମୁଣ୍ଡରେ। ଅର୍ଗସ ହାତ ଲାଗିଥିବା ତଥ୍ୟ ଖୋଲିଦେଲା କେଳେଙ୍କାରୀର ଗୁମର। ବନ ସୁରକ୍ଷା ସମିତିରେ ବଡ଼ ଘୋଟାଲା, ଆଉ ଘୋଟାଲାରେ ସାମିଲ ବିଭାଗର ବଡ଼ ବାବୁ। ଏ ଅଭିଯୋଗ ଆଣିଛନ୍ତି ବିଏସ୍ଏସ୍ ମେମ୍ବର। ସୁବର୍ଣ୍ଣପୁର ବନଖଣ୍ଡ ଉଲୁଣ୍ଡା ବନାଞ୍ଚଳ ଅନ୍ତର୍ଗତ ଏହି ହେଉଛି ଗୁଜା ଗାଁ। କିଛି ବର୍ଷ ଆଗରୁ ଏଠାରେ ବନ ସଂରକ୍ଷଣ ସମିତି ଗଠନ ସହ ବିଭିନ୍ନ କାର୍ଯ୍ୟ ହାତକୁ ନିଆଯାଇଥିଲା। ଏହି ବିଏସ୍ଏସ୍ରେ ବ୍ୟାପକ ଅର୍ଥ ହେରଫେର ଆସିଛି ସାଂଘାତିକ ଅଭିଯୋଗ, ଯାହାର ତଥ୍ୟ ଲାଗିଛି ଅର୍ଗସ ହାତରେ। ଇଏ ଦେଖନ୍ତୁ, 15ରୁ ଅଧିକ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ପଠାଯାଇଛି, କାହାକୁ 25,000 ତ କାହାକୁ 26,000। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଇଲିଶରେ ଥିବା ବ୍ୟକ୍ତି ଗୁଜା ଗାଁ କି ଗାଁର ଆଖପାଖ ଅଞ୍ଚଳରେ ନୁହନ୍ତି, ଏପରିକି ଭିଏସ୍ଏସ୍ ସଦସ୍ୟମାନଙ୍କୁ ଚିହ୍ନି ନଥିବା କହିଛନ୍ତି। କିନ୍ତୁ ସମସ୍ତେ ଜାଣିବାକୁ ଏସବୁ ଟଙ୍କା କାଳେ ବନ ସୁରକ୍ଷା ସମିତି ସଦସ୍ୟଙ୍କର ଦିଆଯାଇଛି, ଅନ୍ୟ ଆକାଉଣ୍ଟକୁ ଟଙ୍କା ପଠାଇ ହଡପ ହୋଇଥିବାର ଅଭିଯୋଗ ଆଣିଛନ୍ତି କମିଟି ସଦସ୍ୟ। 3-4 ଲକ୍ଷ ଟଙ୍କା ଉଠିଛି, ଏଇ ବାବଦରେ ତୁମେ ଜାଣିଛ ବା? ନାଇଁ ସାର୍। ତୁମର ନାଁ ମାନେ ଯେନ୍ ଅଛେ, ଧନଞ୍ଜୟ ନାୟକ, ରୋହନ ନାୟକ, ପବିତ୍ର ପ୍ରଧାନ, ଏନ୍ତା ନାଁ ତୁମର ଗାଁରେ ଅଛନ୍? ନାଇଁ। ଏଇ ପଇସାଟା ଯେନ୍ ପଡ଼ିଛି, ଆକ୍ଚୁଲି କାଣା ହେଇଥିବା ବୋଲି ଭାବୁଛନ୍? ହେଟା ବାହାର ଲୋକ ହେଟା ସାର୍ ଖାଉଛନ୍। ଘର ଜନେ ଜନେ ବାଗିର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି ବୁଦ୍ଧିଜୀବୀ। ଅପରପକ୍ଷେ ଭିଏସ୍ଏସ୍ର କ୍ଷମତା ଅଛି, ସେମାନେ ଟଙ୍କା ଖର୍ଚ୍ଚ କରିପାରିବେ। ଅଭିଯୋଗର ତଦନ୍ତ ପାଇଁ ଏସ୍ସିଏଫ୍କୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ବନଖଣ୍ଡ ଅଧିକାରୀ। ତମର ନାଁରେ ପଇସା ହେବା, ତମର କାମ ହେବା, ତମେ କାମ କରିବ, ତମେ ଖାଇବ, ତମେ ଏନ୍ତା ତ କହି କହି ତ ପହିଲାରେ ମିଟିଂରେ ଏନ୍ତା ଶୁଣିଥିଲେ ଆମକେ, ଲେକିନ୍ ଆମର ନାଁରେ ଆମେ ନାଇଁ ଦେଇନ, ନମ୍ବର ନାଇଁ ଦେଇନ, ଆମର ଖାତାରେ ପଇସା ନାଇଁ ପଡ଼ି, ଆମେ ମିଟିଂ ଗଲା ଡାକୁଥିଲୁ ଯାଉଥିଲୁ। ଯେନ୍ ବନ ସୁରକ୍ଷା ସମିତି ମାଧ୍ୟମରେ ପଇସାଟା ଖର୍ଚ୍ଚ ହେବା କଥା ସେଟା ନାହିଁ, ଯେନ୍ ମାନେ ବାହାରେ ଲୋକମାନେ ଅଛନ୍ ତାଙ୍କର ଆକାଉଣ୍ଟକେ ପଇସା ମାନେ ଟ୍ରାନ୍ସଫର କରିଛନ୍। ଆର୍ ଏଥିରେ ବିଭାଗୀୟ ଅଧିକାରୀ ଏବଂ ଗାର୍ଡ ଫରେଷ୍ଟର ଯେନ୍ ମାନେ ଅଛନ୍ ସେମାନେ ପୁରା ସମ୍ପୃକ୍ତି ଜଣାପଡ଼ୁଛେ। ଏଇଟାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବାର କଥା, ଯେନ୍ଟାକି ମାନେ ବିଭାଗୀୟ ତଦନ୍ତ ହଉ କି ଭିଜିଲାନ୍ସ ତଦନ୍ତ ହଉ, ଏଇଟା ଆମେ ସାଧାରଣତଃ ଦାବି କରୁଛୁ। ଭିଏସ୍ଏସ୍ର ସେପାରେଟ୍ ଆକାଉଣ୍ଟ ଥାଏ, ଭିଏସ୍ଏସ୍ର ଯିଏ ଟ୍ରେଜରର ତାଙ୍କର ଭିଏସ୍ଏସ୍ର ଲୋକ ଥାଏ, ତା ସହିତ ଆମର ଯେଉଁ ମେମ୍ବର ସେକ୍ରେଟେରୀ ଫରେଷ୍ଟର ହଉ କିମ୍ବା ଫରେଷ୍ଟ ଗାର୍ଡ଼ ହଉ, ସେମାନଙ୍କର ଗୋଟେ ଜଏଣ୍ଟ ଆକାଉଣ୍ଟ ଥାଏ। ସେମାନେ ଭିଏସ୍ଏସ୍ ଲୋକ ତାଙ୍କର ଯେଉଁ ଏକ୍ଜିକ୍ୟୁଟିଭ୍ କମିଟି ଅଛି, ଏକ୍ଜିକ୍ୟୁଟିଭ୍ କମିଟି ତାକୁ ପାସ୍ କଲା ପରେ ହିଁ କେବଳ ସେମାନେ ୱିଡ୍ର କରିପାରିବେ ତାଙ୍କ ଆକାଉଣ୍ଟରୁ ପଇସା, ସେଠି ଆମର କିଛି ନାହିଁ। ଆଉ ଯାହା ବି କିଛି ଅଭିଯୋଗ ଥିଲା ତାଙ୍କର, ମୁଁ ଆମର ଏସ୍ସିଏଫ୍କୁ ଡାଇରେକ୍ସନ୍ ଦେଇଛି, ସେ ଯାଇକି ଇନକ୍ୱାରୀ କରିବେ। ବନ ସୁରକ୍ଷା ସମିତିରେ ନିରୀହ ଜଙ୍ଗଲୀ ଆଦିବାସୀଙ୍କୁ ଭକୁଆ ବନାଇ ଟଙ୍କା ହଡପ ଚାଲିଛି, ଧରା ହେବେ କି ଦୁର୍ନୀତିରେ ଲିପ୍ତ ବଡ଼ ଅଧିକାରୀ? ସୁବର୍ଣ୍ଣପୁର ଭିଡିଓ ଜର୍ନାଲିଷ୍ଟ ନିରଞ୍ଜନ ଭୁଇଙ୍କ ସହ ସତ୍ୟବ୍ରତ ପ୍ରଧାନ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।